ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଆଜି ଯିବା ମୋର ଆରାଧ୍ୟ ଦେବତା ଶ୍ରୀ ବଳଦେବ ସ୍ୱାମୀ ବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯିବା। କିଛି ସମୟ ପରେ ମୁଁ ବସିଲି ମନ୍ଦିର ପାଖରେ। ବହୁତ ଠାକୁରଙ୍କର ଦର୍ଶନ ପରେ ବହୁତ ବହୁତ ଶାନ୍ତି ଲାଗିଲା ମନକୁ। ମନ୍ଦିର ଭିତରେ ଏତେ ଥଣ୍ଡା ଲାଗୁଥିଲା, ବାହାର ପରିବେଶ ଗରମ ଥିଲେ ମଧ୍ୟ ମନ୍ଦିର ଭିତରେ ବହୁତ ଥଣ୍ଡା ଲାଗୁଥିଲା। କିଛି ସମୟ ଠାକୁରଙ୍କର ପାଖରେ ବସି ପ୍ରାର୍ଥନା କଲି କି ମନ ଶାନ୍ତ ଲାଗିଲା। ବାହାର ପରିବେଶକୁ ବୁଲିବାକୁ ବାହାରିଲି। ଦେଖନ୍ତୁ, ଆମର ବାହାର ପରିବେଶ ବହୁତ ଶାନ୍ତ ଥିଲା। ସେଠି ଆମର ମନ୍ଦିର ବାହାରେ ନା ବାହାଘର, ଭୋଜି, ବ୍ରତ ସବୁ ପ୍ରକାର ଆୟୋଜନ ପାଇଁ ସବୁ ସୁବିଧା ମଧ୍ୟ ଅଛି। ଥରେ ବୁଲି ଆସନ୍ତୁ ନା, ଆମର ଜଗନ୍ନାଥ ଠାକୁର, ବଳଦେବ ଠାକୁର, ମା ସୁଭଦ୍ରାକୁ ଦର୍ଶନ କରିକିରି ଆପଣ ପୁଣ୍ୟ ଅର୍ଜନ କରିପାରିବେ। ଆମର ମନ୍ଦିର ଚାରିପାଖରେ ଅଛନ୍ତି ବରାହ ଦେବତା, ବାମନ ଦେବତା, ନୃସିଂହ ଠାକୁର ଆଉ ଆମର ଅଛନ୍ତି ଲକ୍ଷ୍ମୀ ଦେବୀ, ମା ଲକ୍ଷ୍ମୀ ଦେବୀ। ସେଠି ମଧ୍ୟ ଆପଣ ଦର୍ଶନ କରିପାରିବେ। ଆଉ ଆମର ଅଛନ୍ତି ସେଠି ସ୍ନାନ ଯାତ୍ରା ମଧ୍ୟ ଆମର ହୁଏ ଜଗନ୍ନାଥଙ୍କର। ଆଉ ସେଠି ସ୍ନାନ ମଣ୍ଡପ ଅଛି। ମା ଲକ୍ଷ୍ମୀ ଠାକୁରଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ସେ ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି ଏବେ, ବିଶ୍ୱାସ କରିବେନି। କଲର୍ ସୁନ୍ଦର ଅଛି, ପରିବେଶ ବି ବହୁତ ସୁନ୍ଦର ଅଛି। ନୃସିଂହ ଦେବତାଙ୍କର ସମସ୍ତଙ୍କର ଏବେ ଆମ ମନ୍ଦିର ନା ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ରଖାଯାଉଛି। ସୁନ୍ଦର ପରିବେଶରେ କିଛି ସମୟ ବସି ଆପଣ ଠାକୁରଙ୍କର ନାମ ଧାମ ଜପ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।